ମୁଁ ପପୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍କୁ। ଦେଖନ୍ତୁ ବର୍ତ୍ତମାନ ନିତେଶ ସହିତ ଆମେ ବାହାରିବୁ। ନିତେଶ ଦେଖେଇଲୁ ଏପଟେ କୋଉଠି ଗଲେ ପିଲାଟା? ନିତେଶ ସହିତ ବର୍ତ୍ତମାନ ଚାଲିଲୁ ଆମେ ଆଉ ଜାପୁଆର ପେଟ ବ୍ଲକ୍ ଯେଉଁ ଆମର ମିନି ଜୁ ଅଛି କେଉଁଝରରେ, ଆଉ ମୋ ମାମୁଁ ଘର ଗାଁରେ। ଆଉ ମାମୁଁ ଘର ଗାଁକୁ ଆଜି ଆସିଛି, ଏବେ ଯାଉଛି। ଆଉ ଜାପୁ ଭାଇ ସହିତ ଭେଟ ହେବ, ଆଉ ମିନି ଜୁ ଟିକେ ଦେଖିକି ଆସିବେ। ଚାଲନ୍ତୁ ଯିବା। ଦେଖନ୍ତୁ ଫାଇନାଲି ଆମେ ଜାପୁ ଭାଇଙ୍କର ଘର ପାଖକୁ ପହଞ୍ଚି ଆସିଲୁନି। ଆଉ ଏଇ ତ ପହଞ୍ଚିଗଲୁ ତାଙ୍କର ଇଏ ପାଖକୁ ପହଞ୍ଚିଗଲୁ। ଦେଖନ୍ତୁ ଦେଖନ୍ତୁ ବହୁତ ଖୁସି ଲାଗୁଛି। ଏତେ ହାପି ମୁଭମେଣ୍ଟ ଗୋଟେ ମୋ ମାମୁଁ ଘର ଗାଁରେ ଏତେ ବଡ଼ ବ୍ୟକ୍ତି ଅଛନ୍ତି। ଆଉ ବହୁତ ଖୁସି ଲାଗେ। ବହୁତ ଦିନରୁ ଭାବିଥିଲି ମାମୁଁ ଘରକୁ ଯେବେ ଯିବି ଆଉ ଜାପୁ ସାର୍ଙ୍କୁ ଟିକେ ଦେଖା କରିବି, ବୁଲି ବୁଲାକିରି ଆସିବି। ଆଉ ବହୁତ ଖୁସି ଲାଗୁଛି। ବହୁତ ମାନେ ବହୁତ ଭଲ ଦିନଟି ଆଜି ମୋତେ ଲାଗୁଛି। ଆପଣ ଘର କୋଉଠି? ସରାସିଂହ, ଆମ ଘର ଉପୁନା ପାଖରେ। ଆପଣ ରୁହନ୍ତି ଝାରସୁଗୁଡ଼ା? ଆଜ୍ଞା ଆଜ୍ଞା। ଯାହା ଏତେ ଦୂର ଆସିଛନ୍ତି, ଭଲ ଲାଗିଲା। ଏତେ ଦୂରରୁ ସେଇ ଆମ ପାଖକୁ ଦେଖା କରିବା। ମାମୁଁ ଘରଟା ଗାଁ, ମୁଁ ଯୋଉଠି ରହୁଛି ସାର୍ଙ୍କର ମାମୁଁ ଘରଟା ସେଇଠି। ତାଙ୍କ ମାମୁଁଙ୍କ ପୁଅକୁ ସେ ଆଣିକି ମଧ୍ୟ ଆସିଛନ୍ତି। ପର ଡେ ଆପଣଙ୍କର ଭିଡ଼ିଓ ମୁଁ ଗୋଟେ ଦେଖେ। ପର ଡେ ଯାହା ହଉ, ଥ୍ୟାଙ୍କ ୟୁ ସୋ ମଚ୍। ଏତେ ସାରା ଭଲ ପାଇ ଦେଇଥିବାରୁ ଥ୍ୟାଙ୍କ ୟୁ। ଭଲ ରୁହନ୍ତୁ। ଆଜ୍ଞା, ହଉ ହେଲା, ହଉ ରହିଲି। ଠିକ୍ ଅଛି।